Hey guys, welcome back to my channel Richa tips and tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ମୁଁ ଏଠି କିଛି ଫୁଲ ନେଇଛି। ଆପଣମାନେ ଦେଖନ୍ତୁ, ଆଜିର ଭିଡ଼ିଓଟା ବହୁତ ସୁନ୍ଦର ଭିଡ଼ିଓ ରହିଛି, କାରଣ ଆପଣମାନେ କିଛି ଗୋଟେ ଭଲ ଜିନିଷ ବନେଇ ପାରିବେ ଘରେ ବସିକି ଆରାମସେ। ଆପଣମାନେ ଯଦି ଗୃହିଣୀ, ଘରେ କିଛି ଆପଣମାନଙ୍କର ଟାଇମ୍ ବଞ୍ଚୁଛି, ତାହେଲେ ଆପଣମାନେ ଏମିତି ଛୋଟ ଛୋଟ ଟିପ୍ସ ଗୁଡ଼ାକ ଦେଖନ୍ତୁ ଆଉ ବନାନ୍ତୁ। ଦେଖିବେ, ଆପଣମାନଙ୍କର ଘରେ କେତେ ସୁନ୍ଦର ପଜିଟିଭ୍, ଗୋଟେ ପଜିଟିଭ୍ ଥିଙ୍କ ଆସିବ। ତା ସହିତ ଆପଣମାନଙ୍କର ମନ ବି ଶାନ୍ତି ରହିବ। ଦେଖନ୍ତୁ, ପ୍ରଥମେ କ'ଣ କରିବେ? କିଛି ଫୁଲ, ଯେମିତିକି ଆପଣମାନେ ଗଣେଶ ପୂଜା ହେଉ କିମ୍ବା କିଛି ବି ଫଙ୍କସନ୍ ହେଉ, ଆପଣମାନେ ଘରେ ଯେଉଁ ଡେକୋରେଟ୍ କରିକି ଫୁଲ ଲଗେଇଥାନ୍ତି, ତାକୁ ଆପଣମାନେ କରନ୍ତି ପରେ ଫୋପାଡ଼ି ଦିଅନ୍ତି। କିନ୍ତୁ ତାକୁ ନ ଫୋପାଡ଼ିକି ଆପଣମାନେ ଏମିତି ନେଇଯାଆନ୍ତୁ। ତା ସହିତ କିମ୍ବା ଆପଣମାନଙ୍କର ଅଧିକା ଗଛରେ ଫୁଲ ହେଇଛି, ଖରାପ ହେଇଯାଉଛି, ତାକୁ ନେଇକି ଆସନ୍ତୁ। ଯେମିତିକି ମୁଁ ଏଇଠି ନେଇଛି ଗେଣ୍ଡୁ ଫୁଲ। ଆପଣମାନେ ଗୋଲାପ ଫୁଲ ବି ମିଶାଇ ପାରିବେ, ମଲ୍ଲି ଫୁଲ ବି ମିଶାଇ ପାରିବେ। ଯେଉଁଗୁଡ଼ାକ ଭଲ ବାସ୍ନା ଦିଏ, ସେଇ ଫୁଲ ସବୁ ମିଶାଇବେ। ଏଇଠି ଦେଖନ୍ତୁ, କ'ଣ କରିବେ ନା, ଫୁଲର ପାଖୁଡ଼ା ଗୁଡ଼ାକ ଅଲଗା ରଖିନେବେ ଆଉ ତା ସହିତ ଆପଣମାନେ ଯେଉଁ ଗ୍ରୀନ୍ କଲର୍ ଦେଣ୍ଠିଟା ଥିବ, ତାକୁ ବାହାର କରିନେବେ। ଏହିପରି ଭାବରେ ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ। ତ ମୁଁ ଆଜି ଆପଣମାନଙ୍କ ସହିତ ଏମିତି ଗୋଟେ ଟିପ୍ସ ସେୟାର କରୁଛି, ଯେଉଁଟାକି ଆପଣମାନେ କଲା ପରେ ଆପଣଙ୍କ ଆତ୍ମାକୁ ନିହାତି ଶାନ୍ତି ମିଳିବ। କାରଣ ମୁଁ ଏମିତି ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ବୁଝିପାରିବେ ଆଉ ଜାଣିପାରିବେ କି ମୁଁ ଏଇଟା କ'ଣ କରୁଛି। ତା ସହିତ ମନି ସେଭିଂ ତ ହେବ, ତା ସହିତ ଆପଣମାନଙ୍କର କିଛି ନା କିଛି ଗୋଟେ ଆତ୍ମା ଭିତରୁ ଶାନ୍ତି ମିଳିବ। ତ ଦେଖନ୍ତୁ, ପ୍ରଥମେ ୟାକୁ ସବୁ ମୁଁ ପାଖୁଡ଼ା କାଢ଼ି ନେଲି, ୟାକୁ ନେଇଯିବେ। ତ ଏବେ ଯଦି ଆପଣମାନେ ଏକାଥରକେ ଫୁଲ ନେଇକି ଆସୁଛନ୍ତି, କରିପାରିବେ। ନହେଲେ ୟାକୁ ଖରାରେ ଶୁଖେଇ ଶୁଖେଇ, ଯେମିତି ଦୁଇ ଚାରିଟା ଫୁଲ ଶୁଖେଇ ଶୁଖେଇ ବହୁତ ସାରା କରିନେବେ, ତାପରେ ବି ନେଲେ ହେବ। ତାପରେ କ'ଣ କରିବେ? ଗୋଟେ ଭଲ ସଫା କଡ଼େଇକି ନେଇ ଆସିବେ, ଯେମିତିକି ପରିଷ୍କାର ହେଇଥିବ, ମାନେ ଭଲ କଡ଼େଇଟା ନେଇ ଆସିବେ। ସେଇଥିରେ ସବୁ ପାଖୁଡ଼ାକୁ ଦେଇଦେବେ ଗରମ ହେଇସାରିଲା ପରେ, ଆଉ ଧିମା ଆଞ୍ଚରେ ଏଇ ପାଖୁଡ଼ା ଗୁଡ଼ାକୁ ସବୁ ଶୁଖେଇ ନେବେ, ଭାଜିକି ଯେମିତି ତା'ର ମଏଶ୍ଚର ସବୁ ବାହାର କରିନେବେ। ଯଦି ଏଇ ପ୍ରୋସେସଟା ଆପଣମାନେ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଫୁଲକୁ ଆପଣମାନେ କ'ଣ କରିବେ? ଖରାରେ ଏମିତି ପାଖୁଡ଼ା କାଢ଼ିକି, ମାନେ ଯେଉଁଟା ଇନଷ୍ଟାଣ୍ଟ ଏଇଟା ହେଇପାରିବ, କାରଣ ହାଲକା କଡ଼େଇ ଗରମ କରିକି ସେଥିରେ ଯଦି ଭାଜିଦେବେ, ଫୁଲ ପାଖୁଡ଼ା ଗୁଡ଼ାକ ସବୁ ଶୁଖି ଶୁଖି କଡ଼କଡ଼ିଆ ହେଇଯିବ। ନହେଲେ ଆପଣମାନଙ୍କ ପାଖରେ ଯଦି ଖରା ଦିନେ କରୁଛନ୍ତି, ଖରା ତ ପ୍ରଚୁର ପରିମାଣରେ ହେଉଥିବ, ପାଖୁଡ଼ା ଗୁଡ଼ାକୁ ଏମିତି ଛଡ଼େଇକି ଆପଣମାନେ ଖରାରେ 2-4 ଘଣ୍ଟା ଭଲ ଭାବରେ ଶୁଖେଇ ନେଇକି ମଡ଼ମଡ଼ିଆ କରିନେବେ। ଦେଖନ୍ତୁ, ଏଠି ଭଲ ଭାବରେ ଭାଜି ନେବେ। ମୁଁ ଏଠି କେବଳ ହିଁ ଗେଣ୍ଡୁ ଫୁଲ ନେଇଛି। ଆପଣମାନେ ଗେଣ୍ଡୁ ଫୁଲ ନେବେ, ମଲ୍ଲି ଫୁଲ ନେବେ, ଗୋଲାପ ଫୁଲ ନେବେ, ଯେତେ ସବୁ ବାସ୍ନା ଦିଆ ଫୁଲ ଆପଣମାନେ ନେବେ, ଟିପ୍ସଟା ଭଲ ରହିବ। ତା ସହିତ ମୁଁ ଆପଣମାନଙ୍କୁ ଏଇ ଟିପ୍ସଟା ଏଥିପାଇଁ ସେୟାର କରୁଛି, ଯେଉଁଟାକି ଆପଣମାନେ ଦେଖନ୍ତୁ, କିଛି କିଛି ଜିନିଷ ଥାଏ ଆମକୁ ନିଜେ ବନେଇକି ଭଗବାନଙ୍କ ପାଖରେ ଲଗେଇଲେ ଯେଉଁଟାକି ଆମକୁ ଟିକେ ଶାନ୍ତି ମିଳେ। ତ ସେଇପରିକା ଟିପ୍ସଟା ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଜି ଫୁଲରେ ମୁଁ କ'ଣ ବନଉଛି। ତା ସହିତ ଆପଣମାନେ ଘରେ ଯଦି ଡେକୋରେସନ୍ କରୁଛନ୍ତି ଫୁଲ, ଗୋଟେ ଦିନ ପରେ ତାକୁ କାଢ଼ିକି ଫୋପାଡ଼ି ଦେଉଥିବେ, କିମ୍ବା ଆପଣମାନେ ଘରେ ଡେଲି ଯେଉଁ ପୂଜା କରୁଛନ୍ତି, ସବୁ ଫୁଲକୁ ଫୋପାଡ଼ୁଥିବେ। ନ ଫୋପାଡ଼ିକି ତାକୁ ରଖିକି ଆପଣମାନେ ସେଥିରୁ ଭଲ ଜିନିଷ ଗୋଟେ ବନେଇ ପାରିବେ। ଏଠି ଦେଖନ୍ତୁ, ଭଲ ଭାବରେ ଏମିତି କିଛି ମିନିଟ୍ ଲାଗିବ, ଯେମିତି 5-10 ମିନିଟ୍ ଲାଗିବ। ହାଲକା ଏମିତି ହାତରେ ମନ୍ଥି ଦେବେ। ଯଦି ଦେଖିବେ ହାତରେ ମନ୍ଥିଲା ବେଳେ ଗୁଣ୍ଡ ହେଇଯାଉଛି, ତାହେଲେ ଜାଣିବେ ଏଇଟା ଠିକ୍ ହେଇଯାଏ। ଯେମିତିକି ଆପଣମାନେ ଡ୍ରାଏ ପୁରା କରିନେବେ, ପୁରା ହାଲକା ପୁରା ଡ୍ରାଏ କରିନେବେ, ପୁଡ଼ିବେନି, ଯେମିତି ହାଲକା ଡ୍ରାଏ କରିନେବେ, ଶୁଖିଲା ହେଇଯିବ ଯେମିତି, ତାକୁ ଗୁଣ୍ଡ କରିବା ପାଇଁ ସୁବିଧା ହେବ। ସେଇଥିରେ ତାପରେ ନେବେ କର୍ପୂର। ଭଲ କର୍ପୂର ନେବେ, 8-10ଟା ଖଣ୍ଡେ କର୍ପୂର ଛୋଟ ଛୋଟ ହେଇଦେଲେ ନେବେ, ଯଦି କ୍ୱାଣ୍ଟିଟି ଦେଖିକି ନେବେ। ଏଠି ଯେହେତୁ ମୁଁ ଫୁଲ ପାଖାପାଖି 7-8ଟା କି 10ଟା ଭିତରେ ଫୁଲ ନେଇଥିଲି, ଏଠି ଦୁଇଟି ଛୋଟ ଛୋଟ କର୍ପୂର ମୁଁ ଏଥିରେ ଆଡ଼୍ କରିଦେଲି ହାତରେ ଗୁଣ୍ଡ କରିକି। ତା ସହିତ ଆମର ଦେଖିବେ, ଏମିତି ଝୁଣାବାଲା ଦାନି, ଝୁଣାବାଲା ଆସୁଛି, ଝୁଣା ଜାଣିଥିବେ ଆପଣମାନେ, ଝୁଣା ଆସୁଛି। ତାପରେ ଝୁଣାବାଲା ଗୋଟେ ଧୂପ ଆସୁଛି। ଏସବୁକୁ ନେଇକି ଗୁଣ୍ଡ କରିଦେବେ। ଟିକେ ହାର୍ଡ଼ ଥିବ, ତ କ'ଣ କରିବେ? ଗୋଟେ କୁଟଣରେ ୟାକୁ ଭଲ ଭାବରେ ଦେଇକି କୁଟି ନେବେ। ସଫା ଜିନିଷରେ ସବୁ କରିବେ, ଯେହେତୁ ଠାକୁରଙ୍କ ପାଖରେ ବନେଇବା ପାଇଁ ମୁଁ ଆପଣମାନଙ୍କୁ କହୁଛି, ଲଗେଇବେ ବନେଇକି। ତ ଏଠି ଦେଖନ୍ତୁ, ଝୁଣାକୁ ମୁଁ ଗୁଣ୍ଡ କରିନେଲି, ଆଉ ଯେଉଁ ଆମର ଧୂପ ଧୂପଟା ଥିଲା, ମାନେ ଯେଉଁଟା ଆମର ବାସ୍ନା ଭଲ ଦିଏ, ସେଥିପାଇଁ ମୁଁ ଗୋଟେ ଧୂପକୁ ବି ଗୁଣ୍ଡ କରିକି ଦେଇଦେଲି। ତା ସହିତ ଏଠି କ'ଣ କରିବେ? ଭଲ ମିକ୍ସିଂ ଜାର୍ଟାକୁ ସଫା କରିନେବେ ଭଲ ଭାବରେ। ତାପରେ ସେଇଥିରେ ଆପଣମାନେ ଦେଇକି ଭଲ ଭାବରେ ତାକୁ ପାଉଡ଼ର ବନେଇକି ନେଇ ଆସିବେ। ତ ସାଙ୍ଗମାନେ, ଆପଣମାନେ ପୁଣି କମେଣ୍ଟ କରିବେ, ଆମେ ତ ଧୂପ ଦେଲୁ, ଝୁଣା ଦେଲୁ, ଏଥିରେ ମେହନତ କଲୁ, କାହିଁକି ଏତେ ଜିନିଷ କରିବୁ? ଦେଖନ୍ତୁ ସାଙ୍ଗମାନେ, ଏଇଟା କମ୍ କ୍ୱାଣ୍ଟିଟିର, କିନ୍ତୁ ଆପଣମାନେ ଯଦି ଫୁଲ ସହିତ ଏସବୁ ମିଶେଇକି ବନେଇବେ ନା, ଅଧିକା କ୍ୱାଣ୍ଟିଟିର ହେବ। ତା ସହିତ ଆପଣମାନଙ୍କର ଅଧିକା ପାଇପାରିବେ। ତା ସହିତ ଘରେ ବସିକି ଛୋଟ ଛୋଟ ଜିନିଷ ମିଶେଇକି ଆପଣମାନେ ବନେଇଲେ, ଠାକୁରଙ୍କ ପାଖରେ ଲଗେଇବେ ନା, ସେଇଟା ଆପଣମାନଙ୍କୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଦେବ, ଯେମିତିକି ଭଲ ଲାଗିବ ଗୋଟେ କିଛି ବନେଇକି କଲି। ତ ତାପରେ ଆପଣମାନେ କ'ଣ କରିବେ? ଏଠି ନେବେ ରାଶି ତେଲ, ଯେଉଁଟା ଠାକୁରଙ୍କ ପାଖରେ ଲଗାଯାଏ, ରାଶି ତେଲ ନେବେ। ନହେଲେ ଆପଣମାନେ ଘିଅ ନେଇପାରିବେ। ଘିଅଟା କ'ଣ ହେବ କି, ରାଶି ତେଲଟା ଟିକେ ହାଲକା ଦେବେ, ହାଲକା ଦେଇକି ଆପଣମାନେ ଗୋଳେଇବେ। ଯଦି ଆପଣମାନେ ଘିଅ ନେଉଛନ୍ତି, ତାହେଲେ ଘିଅକୁ ମେଲ୍ଟ କରିକି ନିଅନ୍ତୁ, ମାନେ ପୁରା ତେଲ ଟାଇପ୍ର ଘିଅଟାକୁ କରିନିଅନ୍ତୁ, ତାପରେ ନେବେ। କାରଣ ଘିଅଟା ଯଦି ବସିବା ସମୟରେ ଆପଣମାନେ ଦେବେ, ଲାଗିବ କି ଆପଣମାନଙ୍କୁ କମ୍ ବୋଲି, କିନ୍ତୁ ଯେତେବେଳେ ସେଇଟା ରଖିକି ଲଗେଇବେ, ମେଲ୍ଟ ଧୀରେ ଧୀରେ ହେବ, ଘିଅଟା ପୁରା ବହିଯିବ, ସୋ ଖରାପ ହେଇଯିବ। ତ ସେଥିପାଇଁ ଆପଣମାନେ ତେଲ ନିଅନ୍ତୁ, ନହେଲେ ଘିଅ ନେଲେ ଘିଅକୁ ପୁରା ଭଲ ଭାବରେ ମେଲ୍ଟ କରିଦିଅନ୍ତୁ। ତାପରେ ଆପଣମାନେ ଯାଇକି ଏହାକୁ ଆଡ଼୍ କରିବେ। ହାଲକା ହାଲକା ଦେବେ, ବେଶୀ ଦେବେନି, ପାଣି କରିବେନି। ଯେମିତି ଆପଣମାନେ ଗୋଟେ ଅଟା ବା do ଟାଇପ୍ର ବନେଇବେ, ଯେମିତି ଆପଣମାନେ ତାକୁ ବନେଇଲେ ଗୋଟେ ଗୋଟେ ଆକାର ଦେଇପାରିବେ, ଗୋଟେ ସାଇଜ୍ ସେପ୍ ହେଇପାରିବ। ତ ସେଇ ଟାଇପ୍ର ଦେଖନ୍ତୁ, ଏଇପରିକା କରିକି ଆପଣମାନେ ଏମିତି କୋନ୍ ଟାଇପ୍ର ବନେଇଦେବେ। ଯେମିତି ଆମର କୋନ୍ ଝୁଣା ଆସୁଛି, ସେଇ ଟାଇପ୍ର ଆପଣମାନେ ବନେଇ ନେବେ। ନାଇଁ ତ ଆପଣମାନେ କାଠିରେ ଦେଇକି ଆପଣ ଉପରେ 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 ଲଗେଇକି କାଠି ସାହାଯ୍ୟରେ ଯେମିତି ଧୂପକାଠି ବନା ହେଉଛି, ସେଇଟା ବି କରିପାରିବେ। କାଠିରେ ଦେଇକି କାଠି ଆଣିବାକୁ ପଡ଼ିବ, ପୁଣି ତାକୁ ବନେଇବାକୁ ପଡ଼ିବ। ତ ସବୁଠୁ ଇଜି ଟ୍ରିକ୍ ହେଉଛି ଆପଣମାନେ ଏମିତି କରିନେବେ। ଦେଖନ୍ତୁ, ଏଇ ଟାଇପ୍ର କୋନ୍ ଟାଇପ୍ର ଆପଣମାନେ ବନେଇ ନେବେ, ସବୁଠୁ ସହଜ ହେବ, ଲଗେଇବା ପାଇଁ ସହଜ ହେବ ଆଉ ଠାକୁରଙ୍କ ପାଖରେ ରଖିବା ପାଇଁ ବି ସହଜ ହେବ। ଆପଣମାନେ ଦେଖିପାରୁଥିବେ, ମୁଁ ଛୋଟ ଖଣ୍ଡେ ଝୁଣା ପକାଇଥିଲି, ତା ସହିତ ମୁଁ ଗୋଟିଏ ମାତ୍ର କୋନ୍ର ଧୂପକାଠି ଏଥିରେ ଆଡ଼୍ କରିଥିଲି, ଯେଉଁଟା ଆମର କୁହାଯାଏ ଧୂପଦାନୀ। ତ ସେଇଥିରେ ଦେଖିପାରୁଥିବେ, ଏତେ ସାରା ମୋର 5ଟା କି 6ଟା ପାଖାପାଖି ହେଇଯାଇଛି। ତାକୁ କ'ଣ କରିବେ? ଭଲ ଭାବରେ ଟିକେ ଶୁଖେଇ ନେବେ। ଶୁଖେଇ ନେବେ ମାନେ ଟିକେ ସମୟ ଛାଡ଼ିଦେବେ। ଆପଣମାନେ ଖରାରେ ଶୁଖେଇବେନି, ଏମିତି ବାହାରେ ଟିକେ ରଖିନେବେ। ରଖି ସାରିଲା ପରେ ୟାକୁ ବ୍ୟବହାର କରିବେ, ଲଗେଇବେ, ଦେଖିବେ କେତେ ସୁନ୍ଦର ଲାଗିବ, କେତେ ପରିବେଶ ଭଲ ଲାଗିବ। ମୁଁ ଏଠି ଆପଣମାନଙ୍କୁ ଦେଖେଇବି ବି, ଲଗେଇକି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଲାଗୁଛି। ଆଉ ତା ସହିତ ଏଇଟା ଭଲ ଭାବରେ ଜଳିବ ଆଉ ଭଲ ବାସ୍ନା ବି ଦେବ। ତ ନହେଲେ ଆପଣମାନେ ଏହାକୁ ଏମିତି କେତେ ଗୁଡ଼େ ବନେଇକି ରଖି ନିଅନ୍ତୁ। ଯେତେବେଳେ ଝୁଣା ଦେଉଛନ୍ତି ନା ଘରେ, ତ ଆପଣମାନେ ନଡ଼ିଆ କତାରେ ଏଇଟା ଗୋଟେ ପକାଇଦେବେ କି ଝୁଣା ଦେବେ, ଦେଖିବେ ଭଲ ବାସ୍ନା ଦେବ। ଆପଣମାନେ ଯେଉଁ ଉପାୟରେ ବି ବ୍ୟବହାର କରିପାରିବେ। ଯେମିତି ଏମିତି ଆପଣମାନେ ଯେମିତି ଧୂପକାଠି ଲଗାଯାଏ ଠାକୁରଙ୍କ, କୋନ୍ ଟାଇପ୍ର ଯେଉଁ ଧୂପକାଠିରେ ଆସୁଛି, ସେଇଟା ବି ଯଦି ଆପଣ ଅଗରବତୀ ନା କ'ଣ କୁହନ୍ତି ତାଙ୍କୁ ବି, ଯଦି ତାକୁ ବି ଲଗେଇ ପାରିବେ ଏଇ ଟାଇପ୍ର। ନାଇଁ ତ ଆପଣମାନେ ଯଦି ଏମିତି କରିକି ଲଗେଇ ନ ପାରୁଛନ୍ତି, ଝୁଣା ଦେଲାବେଳେ ଆପଣମାନେ ନଡ଼ିଆ କତା ଭିତରେ ଏଥିରୁ 2 4ଟା ପକାଇକି ଝୁଣା ଦିଅନ୍ତୁ। ଦେଖିବେ ପୁରା ଏତେ ବାସ୍ନା, ଏତେ ଭଲ ବାସ୍ନା ଆସିବ ନା ଆପଣମାନେ ବିଶ୍ୱାସ କରିପାରିବେନି। ତ ଆପଣମାନେ ନିହାତି ଜାଣିପାରିବେ, କମ୍ ଜିନିଷରେ ଆଉ ଫୁଲ ମିଶେଇକି ଗଲେ ବହୁତ ସାରା କ୍ୱାଣ୍ଟିଟିର ହେବ, ତା ସହିତ ବହୁତ ଦିନ ଯିବ, ମନି ସେଭିଂ ତ ହେବ। ତା ସହିତ ଆପଣମାନଙ୍କର ଘରେ ଯଦି ଏଇଥିରେ ଧୂପ ଦେବେ ନା, ଆପଣଙ୍କର ଘର ସାରା ପୁରା ଏତେ ଭଲ ବାସ୍ନା ହେବ। ପଜିଟିଭ୍ ଥିଙ୍କ ତ ନିହାତି ଆସିବ ଆତ୍ମାକୁ, କାହାକୁ ବି ଶାନ୍ତି ନ ଆସିବ? କିଛି ଜିନିଷ ବନେଇକି ଠାକୁରଙ୍କ ପାଖରେ ଲଗେଇଲେ କେତେ ଭଲ ଲାଗିବ। ତ ଏଇଥିରୁ ଆପଣମାନେ ଜାଣିପାରୁଥିବେ ମୁଁ କହିବାକୁ କ'ଣ ଚାହୁଁଛି। ଆଉ ଆପଣମାନେ କିପରି ରହିଲା ଏହାର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଆପଣମାନେ ଦେଖିକି ବନାନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ମୋ ପେଜ୍କୁ ଫଲୋ କରିବା ପାଇଁ ଜମାରୁ ଭୁଲନ୍ତୁନି। ଜୟ